ओम नमो भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्य आत्मन विश्वास रे विश्वास अगणा परिधि को आपण मानको पुणि थरे स्वागत जनेला बेले विश्वास दिव्यवाणी कार्यक्रम आज जो दिव्यवाणी ये हूँ मनुष्य जीवन एक अति मूल्यवान जिनस प्रत्येक मनुष्य ता जीवनचर्या भितर ये मूल्यवान जिनस को उपलब्धि करे, निजर कार्य परिणत करे, आई कार्य ही जीवनचर्यार जीवन गति को गतिपथ को बदल दिए। आमती गोटे जिनस ये कहारिक छाड़े कहारिक छाड़े एपरिक भगवान मध्य दया या पाखर दया पाई त्राही पाई से जिनस कौन ना कर्म कर्म आ कर्म फल ये कर्म आ कर्म फल कहानी कहवाक गला बेले गोटे युद्ध क्षेत्र विशाल युद्ध क्षेत्र युद्ध क्षेत्र भितर गोटे रथ से रथर जड़े सारथी जड़े रथी रथी आदेश देला सारथी की युद्ध क्षेत्र भितर कला सखा रथ चलाओ सारथी पचारा कौट रथ चल ना रथटा चलाओ सेन उभयर मध्य रथंग स्थापय मेच्युत कला दुईटा सेनार जो मध्यवर्ती स्थल से मध्यवर्ती स्थल बा मझी सीमारेखा उपर रथ को छिड़ा कर छिड़ा कले कौन हम ना देखी का सहित युद्ध करी का सहित युद्ध करी कह ठीक अच्छे रथीर आदेश सारथी पालन करने को बाध्य रथ चलैले आपण मैंने हूँ तो जा सारे रथी किए सारथी किए ये रथी होती द्वितीकृष्ण अर्जुन तृतीय पांडव सारथी आर्यावर्तर श्रेष्ठ पुरुष परम कारुणिक पुरुष रसराज रसिकेन्द्र मौली भगवान श्रीकृष्ण रथ हूँ नंदीघोष युद्ध क्षेत्र हूँ महाभारत युद्ध क्षेत्र कुरुक्षेत्र नहींक्र पहुँचले मझी रेखा उपर रथ को रथ रहा अर्जुन चाहिला देखिला कहा को देखिला ना आचार्य पितरन पौत्रा श्याला संबंधीन तथा इमान को देखी देकर अर्जुन कहला सखा आउ युद्ध करें कहला कि कहीं युद्ध करूनी कहला जो मान देखुची एम भितर किए मोर नैतिक प्राण प्रतिष्ठाता किए हुए तो कुलगुरु किए हुए तो पितामह किए सखा बंधु सहोदर आई मान सहित युद्ध करुद्ध निहत करदे कौ पुण्यटा मिल कौ राज्य भोग शांति मिल सहित युद्ध करी एतिकी एवं मुक्त्वा ऋषिकेश एवं मुक्त्वा अर्जुन सांख्यो रथोपस्थ उपाविशत विसुर्जंग ससरंग चाप शोकसंग विघ्नमानस रथरे शोक संतप्त होकर मुंडरे हात देकर गांडीव धन को डेरी देकर बसी पड़ला जिते बसी पड़ला सेठी सारथी श्रीकृष्ण कहले अर्जुन को कहले अर्जुन ये युद्धभूमि क्लीबत्व तुम जाति कौन ना क्षत्रिय ना तुम धर्म कौन ना युद्ध करवा ना तुम कर्म ना युद्ध करवा प्रजा को शांति प्रदान करवा कहे युद्धभूमि आसिक क्लीबत्व देखा चो तुम जो घर बाहर आसिल अर्जुन जिते मो भौणी सुभद्रा तुम मथार विजय टीका पिंधेदेला मो सखी कृष्णा जिते बड़े तुमको द्रौपदी बंदापना कले से कौन तुम जान ना ये युद्ध कर अथच ये युद्धभूमि आसिक गोटे मुंडे हाथ दे कर बसुच ये बुझेला भी से दिन माँ अर्जुन बुझलानी जो अर्जुन बुझलानी प्रभु से गोटे ग्रंथ रचना कले से युद्धभूमि सतश श्लोक विशिष्ट ये हूँ भारतीय धर्म संस्कृति संविधान ता ना हूँ श्रीमद भगवत गीता से श्रीमद भगवत गीतार प्रभु बतैले कर्म कौन कर्म फल कौन ताक गोटे जोग कर बुझेले से प्रभु जहाँ करतु न करतु ये दिव्य दर्शन दिव्य बाणी ये जो विश्वास दिव्यवाणी कार्यक्रम भितर आपण मान दिव्यवाणी हूँ या संसार रे बंची थी पर्यंत गीता पाठ करतु से बोध हुए आम पूर्वसूरी मैंने कही रुचु न रुचु खा पिता बुझु न बुझु पढ़ गीता गीता पढ़वार दरकार अच्छे कहीं कौच गीता पढ़वे आबाड़ वृद्ध बनीता समस्ते गीता पढ़ु
ଜୀବନରେ କେବେ ନା କେବେ ପ୍ରତିବନ୍ଧକ ଆସିବ। ଜୀବନରେ ସୁଖ ଥିଲାବେଳେ ଆମେ କେବେ ଭଗବାନଙ୍କ ପାଖକୁ ଯାଉନା, ଜୀବନରେ ଦୁଃଖ ଆସିଲେ ଆମେ ପ୍ରଭୁ ପାଖକୁ ଦୌଡ଼ୁ। ଆଉ ଇଏ ସୁଖ ଦୁଃଖ ଏ ଜୀବନରେ କେମିତି ଆସେ ନା ଚକ୍ରବତ୍, ସୁଖାନିଚ ଦୁଃଖାନିଚ ପରିବର୍ତ୍ତନ୍ତେ, ଚକ୍ର ଭଳିଆ ଘୁରୁଥାଏ। ତେଣୁ ସୁଖ ଗଲେ ଦୁଃଖ ଆସିବ, ଦୁଃଖ ଗଲେ ସୁଖ ଆସିବ। ତେଣୁ ଯେତେବେଳେ ଦୁଃଖ ଆସିବ, ଅନୁଶୋଚନା ଆସିବ, ଜୀବନରେ ଯେତେବେଳେ କଷ୍ଟ ଉପଲବ୍ଧି କରିବେ, ଶାନ୍ତିବେଳେ ତ ଉପଲବ୍ଧି କରିବେନି, କଷ୍ଟବେଳେ, କଷ୍ଟ ଥିଲାବେଳେ ସେ ଗୀତା ବହିଟାକୁ ଯେଉଁଠି ପାରିବେ ସେଇଠି ଖୋଲିବେ, ଯେଉଁ ପୃଷ୍ଠା ବାହାରିବ ସେଇ ପୃଷ୍ଠାକୁ ପଢ଼ିବେ। ହେ ଆତ୍ମନ ଆପଣଙ୍କୁ ଦିବ୍ୟ ବାଣୀରେ ଏଇ କଥା କହି ରଖୁଛି, ଆପଣଙ୍କୁ ସେଇଠି ନିଶ୍ଚିତ ତା'ର ସମାଧାନର ସୂତ୍ର ମିଳିବ। ଇଏ ହେଉଛି ଗୀତା। ତେଣୁ ସେଇଥିପାଇଁ ଗୀତା ସବୁଦିନେ ପଢ଼ନ୍ତୁ। ସେ ଯାହା ହେଉ, ଭଗବାନ ଶ୍ରୀକୃଷ୍ଣ ସେଦିନ କର୍ମ ଆଉ କର୍ମଫଳ କଥା କହିବାକୁ ଯାଇ କର୍ମକୁ ଚାରି ଭାଗରେ ଭାଗ କରିଦେଲେ, କହିଲେ କର୍ମ ଅକର୍ମ ବିକର୍ମ ସୁକର୍ମ। ପୁଣି କେହି କେହି ପଣ୍ଡିତମାନେ କହିଲେ କ୍ରିୟମାଣ ସଞ୍ଚିତ ପ୍ରାରବ୍ଧ, ମୁଁ ଆପଣଙ୍କୁ ସେତେ ବାଟକୁ ନେଉନି, ସେ କର୍ମ ଫଳର ପରିଣତିଟା କେମିତି ଟିକେ ଖାଲି ବୁଝେଇ ଦେଉଛି। ସେଇ ମହାଭାରତର କଥା, ଗୋଟେ ସୁନ୍ଦର କାହାଣୀ। ମହାଭାରତରେ କୌରବମାନଙ୍କର ମା, ଯାହାଙ୍କ ନାଁ ହେଉଛି ଗାନ୍ଧାରୀ, ମହାଭାରତ ଯୁଦ୍ଧ ସରିଯାଇଛି, ହୁଏତ ଯୁଦ୍ଧର ଘନଘଟା ଭିତରେ କାହା ପଟରେ ବିଜୟର ଜୈତ୍ର ବୈଜୟନ୍ତ ଉଡ଼ୁଛି, ତ ଆଉ କେଉଁଠି ଶୋକସନ୍ତପ୍ତ ପରିବାରବର୍ଗ ଶୋକର ଛାୟା ଖେଳିଯାଇଛି, କାହାରି ହୃଦୟରେ ହୁଏତ ଏତେଟା ସୁଖ ନାହିଁ, ସବୁଠି ମ୍ଳାନତା ବିରାଜ କରୁଛି। ସେଇ ମ୍ଳାନତା ଭିତରେ ଦିନେ ଗାନ୍ଧାରୀ ପଚାରିଲେ କୃଷ୍ଣଙ୍କୁ, କହିଲେ କୃଷ୍ଣ କୃଷ୍ଣ ତମେ ହୁଏତ ଆମର ସମ୍ପର୍କୀୟ ନା, ମାଆ କଥା କ'ଣ ମୁଁ କହୁଛି ମିଛ ବୋଲିକି, ତ ସତ ମୁଁ ଆପଣଙ୍କର ସମ୍ପର୍କୀୟ ନା। ସେ ସମ୍ପର୍କୀୟ ଜ୍ଞାନ୍ତବ୍ୟ ଦୃଷ୍ଟିରୁ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ସଠିକ ଉତ୍ତର ଦେବ କୃଷ୍ଣ, ମାୟାଧର ମାୟା କରିବନି। କୃଷ୍ଣ କହିଲେ ନା ମା, ସଳଖ ଉତ୍ତର ଦେବି, କୁହ। ଗାନ୍ଧାରୀ ପଚାରିଲେ, କହିଲେ ଶୁଣ କୃଷ୍ଣ, ମୋ ଜୀବନରେ ମୁଁ ପତିବ୍ରତା ଧର୍ମ ପାଳନ କରିବାରେ ତ୍ରୁଟି କେବେ କରିନି, ମୋ ପତି ଧୃତରାଷ୍ଟ୍ର ଜନ୍ମାନ୍ଧ ବୋଲି ମୁଁ ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ଅନ୍ଧୁଣୀ ସାଜିଛି, ମୋ ଜୀବନରେ ମୁଁ କେବେ ପାଣ୍ଡୁପୁତ୍ର ବୋଲିକିରି ଯୁଧିଷ୍ଠିର ପାଞ୍ଚ ଭାଇଙ୍କୁ କେବେ ତାଙ୍କ ପକ୍ଷରେ ପକ୍ଷପାତିତା କରିନି, କି ମୋ ପୁଅମାନେ ବୋଲିକିରି ଦୁର୍ଯ୍ୟୋଧନ ଦୁଶାସନଙ୍କ ପଟରେ ପକ୍ଷପାତିତା କରିନି, ଦୁଇ ଜଣଙ୍କୁ ମୁଁ ପୁତ୍ର ଜ୍ଞାନରେ ସମାନ ଭାବରେ ଦେଖିଛି। ଯୁଦ୍ଧ ଆରମ୍ଭ ପୂର୍ବରୁ ହୁଏତ ଯୁଧିଷ୍ଠିର ବି ମୋ ପାଖକୁ ଆସିଥିଲା ମାତୃଜ୍ଞାନରେ ଆଶୀର୍ବାଦ ନେବ ବୋଲି, ଦୁର୍ଯ୍ୟୋଧନ ବି ଆସିଥିଲା ମାତୃଜ୍ଞାନରେ ଆଶୀର୍ବାଦ ନେବ ବୋଲି, ମୁଁ ମୋ ପୁଅ ବୋଲି ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରିଦେଇନି, ବିଜୟୀ ଭବ ବୋଲି କହିନି, କି ଯୁଧିଷ୍ଠିରକୁ ବିଜୟୀ ଭବ ବୋଲିକିରି କହିନି, ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିକିରି ମୁଁ କହିଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯଦି ଧର୍ମ ଯୁଧିଷ୍ଠିର ପାଖରେ ତ ତାର ଜୟ, ଯଦି ଦୁର୍ଯ୍ୟୋଧନ ପାଖରେ ଧର୍ମ ତ ତାର ଜୟ। ଏଇ କଥା ମୁଁ ମଧ୍ୟ ତାଙ୍କୁ କହିଛି, ଏକଥା ସତ ନା ମିଛ ନା? ହଁ ନା। ଆଉ ଗୋଟେ କଥା ମଧ୍ୟ ମୁଁ ତୁମକୁ କୃଷ୍ଣ କହୁଛି, ମୋର ଯେଉଁ ପୁଣ୍ୟତା ଅଛି, ଯେଉଁ ପାତିବ୍ରତ୍ୟର ପୁଣ୍ୟତା ମୁଁ ଲାଭ କରିଛି, ସେଇ ପୁଣ୍ୟତା ବଳରେ ହୁଏତ ମୋ ଜୀବନର ପୁଣ୍ୟତାଟା ଏତିକି ମୋ ପାଖରେ ଅଛି, ମୁଁ ମୋ ଦୃଷ୍ଟିଶକ୍ତି ବଳରେ ମୁଁ ଦେଖିପାରୁଛି ମୋ ଜୀବନର 100 ବର୍ଷ ପଛକୁ, 100 ବର୍ଷ ପଛକୁ ମୁଁ ଦେଖିପାରୁଛି। ଯେଉଁ ଯେଉଁ ଜନ୍ମ ମୁଁ ନେଇଥିଲି, ସବୁ ଜନ୍ମରେ ମୁଁ ଦେଖିପାରୁଛି, 100ଟା ଜନ୍ମ ମୁଁ ଦେଖିପାରୁଛି। ସେ 100ଟା ଜନ୍ମ ଭିତରେ ମୁଁ କେଉଁଠି ଭୁଲ କାମ କରିନି, ମୁଁ କେଉଁଠି ତମ କର୍ମର ବିଭାଗ ଅନୁସାରେ ଅକର୍ମ କରିନି କି ବିକର୍ମ କରିନି। ହେଲେ କୃଷ୍ଣ, ହେଲେ କୃଷ୍ଣ, ମୋ ମନରେ ଗୋଟାଏ ଦୁଃଖ, ମୋ ମନରେ ଗୋଟାଏ ଜିଜ୍ଞାସା, ତାକୁ ସମାଧାନ କରିବ ତ? କୃଷ୍ଣ କହିଲେ ମା, ଆପଣ ନିର୍ଦ୍ୱନ୍ଦରେ କୁହନ୍ତୁ, ମୁଁ ସମାଧାନ କରିଦେବି। କହିଲେ କରିବ ତ ନା? ହଁ। କହିଲେ ଠିକ୍ ଅଛି, ଶୁଣ, ଯଦି ମୁଁ ଭୁଲ କରିନି, ଇଏ ଜନ୍ମରେ ମୁଁ ମାତୃତ୍ୱ ଲାଭ କରିଥିଲି, ମୋ ପାଖରେ 100 ପୁଅ ଥିଲେ, ଗୋଟିଏ ବି ପୁଅ ମୋର କେହି ବଞ୍ଚିଲେନି, ସମସ୍ତେ ମରିଗଲେ। ମା, ସେଇଠି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ରସରାଜ ରସିକେନ୍ଦ୍ର ଭଳି ଭଗବାନ ଶ୍ରୀକୃଷ୍ଣ ଟିକେ ସ୍ମିତ ହାସ୍ୟ ପ୍ରକାଶ କଲେ ରଙ୍ଗା ଅଧର, ହସି ଦେଇକରି ପ୍ରଭୁ କହିଲେ, ହେ ମା, ଆପଣଙ୍କୁ ମୋର ଯଥେଷ୍ଟ ସମ୍ମାନ, ଯଥୋଚିତ ସମ୍ମାନ ଆପଣଙ୍କ ପାଇଁ ମୋର ଅଛି। ଆପଣ ହୁଏତ ଆପଣଙ୍କର 100 ଜନ୍ମ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଦେଉଛି, ତାଠୁ ଆହୁରି 7 ଜନ୍ମ ଉପରକୁ ଦେଖନ୍ତୁ। କୃଷ୍ଣ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, ଗାନ୍ଧାରୀ ଦିବ୍ୟ ଦୃଷ୍ଟି ବଳରେ ତାଙ୍କର ପୂର୍ବ 7 ଜନ୍ମ ଦେଖିଲେ। ଯେତେବେଳେ ଦେଖୁଛନ୍ତି ଗାନ୍ଧାରୀ, ଦେଖିଲେ ଗୋଟେ ରାଜ ପରିବାର ରାଜକନ୍ୟା ଭାବରେ ଜନ୍ମଲାଭ କରିଛନ୍ତି ଗାନ୍ଧାରୀ, ସଖୀ ସହଚରୀମାନଙ୍କ ସହିତ ରାଜକନ୍ୟା ପରିଭ୍ରମଣକୁ ଯାଏ, ସନ୍ଧ୍ୟା ସମୟ ପରିଭ୍ରମଣ କରିବାକୁ ଯାଇଛନ୍ତି କେଉଁଠିକି ନା ଗୋଟେ ନଦୀର ବାଲୁକା ଶଯ୍ୟାକୁ।
ସେ ନଦୀର ବାଲୁକା ଶଯ୍ୟାରେ ସଖୀ ସହଚରୀମାନଙ୍କ ସାଙ୍ଗରେ ବୁଲୁଛନ୍ତି ଗାନ୍ଧାରୀ। ଆନନ୍ଦ ମନରେ ରଜା ଝିଅଟା ହସ ଖୁସି କରୁଛି, କିଏ ହୁଏତ ଟିକିଏ ହସରେ ଥଟାରେ ମଜାରେ କ'ଣ କହିଦେଉଛି। ସେ ହସ ଥଟା ମଜା ଭିତରେ ପରସ୍ପର ଭିତରେ ଆଦାନ ପ୍ରଦାନ ଚାଲିଛି ଭାବର। କିଏ ପାଣି ଟିକିଏ ଛାଟି ଦେଉଛି, କିଏ ଦୌଡ଼ି ଯାଉଛି, କିଏ ଗୋଡ଼େଇ ଯାଉଛି, ଏଇଭଳି ଭାବରେ ଚାଲିଛି। ଯାଉ ଯାଉ ହଠାତ୍ ଗୋଟେ ଜାଗାରେ ଆବିଷ୍କାର କଲେ, ଗୋଟେ ଅଣ୍ଡା ପାଇଲେ। ଯେଉଁ ଅଣ୍ଡାଟି ପାଇଲେ ସେ ଅଣ୍ଡାଟିକୁ ଉଠେଇ ଧରୁ ଧରୁ ଠୋକିରି ଅଣ୍ଡାଟା ଫାଟିଗଲା। ଯେତେବେଳେ ଅଣ୍ଡାଟି ଫାଟିଗଲା, ଆଙ୍କ ମନରେ ଗୋଟେ କୌତୂହଳତା ଆସିଲା। ପିଲା ବୁଦ୍ଧି, ବୁଦ୍ଧି ତ ପକ୍ୱ ହେଇନି, ଖୋଜିଲା ଆଉ ଯେଉଁ ଅଣ୍ଡା ଗୁଡ଼ାକ ଖୋଜିଲା, ଏମିତି ଖୋଜୁ ଖୋଜୁ ଅନେକ ଅଣ୍ଡା ପାଇଲେ। ଗୋଟିଏ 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 ଅଣ୍ଡା ଫଟେଇ ଚାଲିଲେ। ସେଇଠି କୃଷ୍ଣ ପଚାରିଲେ, ମା କେତେଟା ଅଣ୍ଡା ଫଟେଇଲ? ଗାନ୍ଧାରୀ ଗୋଟି ଗୋଟି କରି ଦେଖୁଛନ୍ତି, ପୂର୍ବଜନ୍ମ ଦେଖାଯାଉଛି, ଦିବ୍ୟ ଚକ୍ଷୁ ପାଇଛନ୍ତି। କହିଲେ 100ଟା ଅଣ୍ଡା ଫଟେଇଦେଲି। କହିଲେ ଫଟେଇଦେଲେ ନା? କହିଲେ ହଁ। କହିଲେ ଯେଉଁ 100ଟି ଅଣ୍ଡା ଫଟେଇଦେଲେ ମା, ସେ କୁମ୍ଭୀରି ପରେ ପରେ ଆସିଥିଲା, ଆପଣ ଚାଲି ଆସିଲା ପରେ କୁମ୍ଭୀରି ଆସିଥିଲା, ଦେଖିଲା ସବୁଯାକ ଅଣ୍ଡା ଫାଟିଯାଇଛି। ମାତୃତ୍ୱ ବିଳାପ କରି ଉଠିଲା, କାନ୍ଦିଲା ତା ମାତୃତ୍ୱ, ଆଖିରୁ ଦିଧାର ଲୁହ ଗଡ଼େଇଲା। ଗଡ଼େଇକିରି ପୁଣି ହୁଏତ ନିରାସକ୍ତ ମନ ନେଇକିରି, ନିରାନନ୍ଦ ମନ ନେଇକିରି, ସେ ମନରେ ଆନନ୍ଦ ନଥିଲା, ନିରାନନ୍ଦ ମନ ନେଇକିରି ପୁଣି ଜଳରାଶି ଭିତରକୁ ଫେରିଗଲା କୁମ୍ଭୀରି। ସେଇ ଯେଉଁ କର୍ମ ଆପଣ କରିଥିଲେ, ସେ କର୍ମଫଳ ମା କାହାରିକି ଛାଡ଼େନି। ବୁଲି ବୁଲିକିରି ଏତେ ଦିନ ପରେ, ଏତେ ଦିନ ପରେ ସେଇ କର୍ମଫଳ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଗାନ୍ଧାରୀ ବୁଝିଗଲେ, କହିଲେ ଆରେ ଏତେ କଷ୍ଟ, ଏତେ ନିଦାରୁଣ ଏ କର୍ମଫଳ? କହିଲେ ହଁ, ଯେଉଁ କର୍ମ ଆପଣ ଯେମିତି କରିଥିବେ, ତେଣୁ ହେ ଆତ୍ମନ୍, ଯେଉଁ କର୍ମ ଆଉ କର୍ମଫଳ ଇଏ ଆପଣଙ୍କ ଜୀବନଚର୍ଯ୍ୟାର ଗୋଟେ ପ୍ରତ୍ୟେକ ଦିନର ଦୈନନ୍ଦିନ ଅଙ୍ଗ, ତେଣୁ ପ୍ରଭୁଙ୍କର ଇଙ୍ଗିତରେ କର୍ମଫଳ ଏମିତି କରନ୍ତୁ, ଇଏ କାହାରିକି କ୍ଷମା ଦେଇନି, ଏ କର୍ମଫଳ ଇଏ ହଜିଯାଏନି, ଯେତେବେଳେ ହେଲେ ବି ଫଳିବ। ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁନି, ଯାହା ପ୍ରଭୁ ନିର୍ଦ୍ଦେଶିତ କର୍ମ, ଯେଉଁ କର୍ମ କରିବା ପାଇଁ ଆପଣଙ୍କୁ ସୁକର୍ମ ବୋଲିକିରି ମାର୍ଗ ଦର୍ଶାଇ ଦିଆହେଇଛି ସେଇ କର୍ମ କରନ୍ତୁ। ଆଉ କର୍ମଫଳ ଦେବା ପାଇଁ ପ୍ରଭୁ ନିଜେ ବାଧ୍ୟ ଦେବେ, କାହିଁକିନା ଯେଉଁ କର୍ମଫଳ ତାଙ୍କୁ ଛାଡ଼ିନି ସେ ଆପଣଙ୍କୁ ଦେବେନି କେମିତି, କର୍ମଫଳ ନିଶ୍ଚିତ ମିଳିବ। ସେଇଥିପାଇଁ ତ ଗୀତାରେ ପ୍ରଭୁ ନିଜେ ଉଦ୍ଘୋଷଣ କଲେ, କର୍ମନ୍ୟେ ବାଧିକା ରସ୍ତି ମା ଫଲେଇ ସୁ କଦାଚନ। କର୍ମ କରିବାକୁ ପଶ୍ଚାତପଦ ହୁଅନ୍ତୁନି, କର୍ମ କରନ୍ତୁ। ଅର୍ଜୁନକୁ ଯେଉଁ ଇଙ୍ଗିତ ଦେଇଥିଲେ ସେଇ ଇଙ୍ଗିତ ସକଳ ଜଗତବାସୀଙ୍କ ପାଇଁ, ହେ ଆତ୍ମନ୍, କର୍ମ କରିବାରେ ପଶ୍ଚାତପଦ ହୁଅନ୍ତୁନି, କର୍ମର ଫଳ ପ୍ରଭୁଦତ୍ତ ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ତେଣୁ କର୍ମ ସଦାବେଳେ ସୁକର୍ମ ହଉ, କର୍ମ ଆପଣଙ୍କର ଅକର୍ମ ନ ହଉ, ଆପଣଙ୍କ କର୍ମ ବିଗିଡ଼ି ନ ଯାଉ, ସଦାସର୍ବଦା ସୁକର୍ମ କରନ୍ତୁ। ଆଉ ସେଇ ସୁକର୍ମରେ ବ୍ରତି ରହି ଆପଣଙ୍କର ଜୀବନ ଅଗଣାରେ ଆପଣଙ୍କ କର୍ମଫଳ ସୁନ୍ଦର ପ୍ରସ୍ଫୁଟିତ ଫୁଲ ପରି ଫୁଟି ଉଠୁ। ଦିବ୍ୟବାଣୀର ଏଇ ଦିବ୍ୟ ଅଗଣାରେ ଆଜି ଆପଣମାନଙ୍କ ପାଇଁ ଏ କର୍ମଫଳର ଦିବ୍ୟବାଣୀ ଶୁଣେଇଲା ବେଳେ ସେଇ କର୍ମଫଳ ଆଉ ସେଇ କର୍ମଫଳର ଭଗବାନ ପ୍ରଭୁ ନାରାୟଣ ସଦାସର୍ବଦା ଆପଣଙ୍କ ଜୀବନକୁ କର୍ମଚଞ୍ଚଳ କରନ୍ତୁ। ଆପଣଙ୍କ ଜୀବନରେ ସଦାସର୍ବଦା ଆନନ୍ଦ ଭରିଯାଉ, ନିରାନନ୍ଦ ଦୂରେଇ ଯାଉ, ସକଳ ପ୍ରକାରର ସୌଭାଗ୍ୟ ପ୍ରାପ୍ତି ହଉ, ଆପଣଙ୍କର ଅଗଣାରେ ସଦାସର୍ବଦା ଶୁଭପୁଷ୍ପ ବୃଷ୍ଟି ହଉ, ଏଇ କାମନା ବାସନା ତଥା ନବ ଉନ୍ମାଦନା ରଖି ଦିବ୍ୟବାଣୀକୁ ଆଜି ସମୟର ଇଙ୍ଗିତରେ ଏଇଠୁ ବିରାମ ଦେଉଛୁ। ନମସ୍କାର।